ସ୍ୱାଗତମ୍। ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଦ୍ୱିତୀୟ ପାଠର ପ୍ରଥମ ଭାଗ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଭାଗଟି ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ଉତ୍ତର ହେଉଛି ଭାରତ। ଭାରତର ଗଣତନ୍ତ୍ର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1949 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା ଓ 1950 ମସିହାରେ ଜାନୁଆରୀ 26 ତାରିଖରେ ଏହା ପ୍ରଣୟନ କରାଯାଇଥିଲା। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ କାବ୍ୟର ନାମ କ'ଣ? ଉତ୍ତର ହେଉଛି ମହାଭାରତ। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଏହି ମହାନ କାବ୍ୟରେ ମୋଟ 1 ଲକ୍ଷଟି ଶ୍ଲୋକ ରହିଛି ଏବଂ ଭାରତୀୟ ସଂସ୍କୃତିରେ ଏହି କାବ୍ୟର ଅନେକ ମହନୀୟତା ମଧ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ କିଏ? ଉତ୍ତର ହେଉଛି ସଂଘାଇ। ଏହା ଚୀନ ଦେଶରେ ଅବସ୍ଥିତ ଏବଂ ଏହାର ଜନସଂଖ୍ୟା ପ୍ରାୟ 24.28 ମିଲିୟନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦମଠ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ବଙ୍କିମଚନ୍ଦ୍ର। ତାଙ୍କର ପୁରା ନାମ ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀ। ବଙ୍ଗଳା ଭାଷାରେ ତାଙ୍କ ରଚିତ ଏହି ପୁସ୍ତକ ପ୍ରଥମେ 1882 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ ଚରିତମ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଅଶ୍ୱଘୋଷ। ଏହି ପୁସ୍ତକରେ ରଚନା ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏଥିରେ ଗୌତମ ବୁଦ୍ଧଙ୍କ ଜୀବନୀ ବର୍ଣ୍ଣନା କରାଯାଇଛି। ଏହି ମହାକାବ୍ୟ ବୁଦ୍ଧଙ୍କ ଧାରଣାରୁ ଆରମ୍ଭ ହୋଇ ବୌଦ୍ଧ ଧର୍ମ ପ୍ରାପ୍ତିରେ ଶେଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ହର୍ଷ ଚରିତ୍ର ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ବାଣଭଟ୍ଟ। ଏହି ପୁସ୍ତକ ସଂସ୍କୃତ ଭାଷାରେ ରଚିତ। ଭାରତୀୟ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଜୀବନ ଚରିତ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଲଜ୍ଜା ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ତସଲିମା ନସରିନ। ତାଙ୍କର ଏହି ପୁସ୍ତକଟି ପ୍ରଥମେ ବଙ୍ଗଳା ଭାଷାରେ 1993ରେ ପ୍ରକାଶିତ ହୋଇଥିଲା। ତସଲିମା ଏହି ପୁସ୍ତକକୁ ଭାରତୀୟ ଉପମହାଦେଶର ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି ପୁସ୍ତକରେ ସମୁଦାୟ 302ଟି ପୃଷ୍ଠା ରହିଛି। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାବ୍ୟର ରଚୟିତା କିଏ? ଉତ୍ତର ହେଉଛି କାଳିଦାସ। କାଳିଦାସ ଜଣେ ଶାସ୍ତ୍ରୀୟ ସଂସ୍କୃତ ଲେଖକ ଥିଲେ ଓ ନାଟ୍ୟକାର ମଧ୍ୟ ଥିଲେ। ମେଘଦୂତ କାବ୍ୟରେ ଜଣେ ଯକ୍ଷ କିପରି ମେଘକୁ ଦୂତ ସଜାଇଛନ୍ତି ସେ ବିଷୟରେ ଖୁବ୍ ସୁନ୍ଦର ଭାବରେ କଥାଟି ବର୍ଣ୍ଣନା କରାଯାଇଛି। ଆଜି ପାଇଁ ଏତିକି। ଏବେ ଆମେ କିଛି ସାମ୍ପ୍ରତିକ ଘଟଣା ବିଷୟରେ ଜାଣିବା। ତେବେ ପ୍ରଥମ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଜୁନ୍ ମାସ 5 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଚଳିତ ମାସ ଆଗାମୀ 21 ତାରିଖରେ କେଉଁ ଦିବସ ପାଳନ କରାଯିବ? ଉତ୍ତର ହେଉଛି ବିଶ୍ୱ ଯୋଗ ଦିବସ। ଆଜି ପାଇଁ ଏତିକି। ଆଗାମୀ କାଳକୁ ଅପେକ୍ଷା କରିବା। ଧନ୍ୟବାଦ।